ନମସ୍କାର, ଫାଷ୍ଟ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହିମାଂଶୁ। ତିନୋଟି ରାଜ୍ୟର ସୁରକ୍ଷା ବଳୟକୁ ଭାଙ୍ଗିଲା ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ି। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ ସୀମାକୁ ଭେଦ କରିବା ସହ ସ୍ଥାନୀୟ ପୋଲିସର ସାତଟି ବ୍ୟାରିକେଡ୍ ଭାଙ୍ଗି ଶେଷରେ ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ଅଟକିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏକ ଅମାନିଆ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିକୁ ଛତିଶଗଡ଼ର କୋଟାଠାରେ ସିଆର୍ପିଏଫ୍ ଯବାନ ଗୁଳିମାଡ଼ କରି ଅଟକାଇବାରେ ସକ୍ଷମ ହୋଇଛି। ଏହି ଗାଡ଼ିକୁ ଚଳାଉଥିଲେ ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାର ସୁଲତାନପୁର ବାସିନ୍ଦା ହନୁମାନ ମୋହିତ। ଏହି ଯୁବକ ଜଣକ ଆନ୍ଧ୍ରପ୍ରଦେଶର ଚିତ୍ତୁର ସହରରୁ MH 7 DA 6332 number ବିଶିଷ୍ଟ ଏକ ଧଳା ରଙ୍ଗ ସ୍କର୍ପିଓ ଗାଡ଼ିରେ ଓଡ଼ିଶା ଅଭିମୁଖେ ବାହାରିଥିଲେ। ମୋଟୁ ସୀମାନ୍ତରେ ସ୍ଥାନୀୟ ସୁରକ୍ଷା ବାହିନୀଙ୍କ ଚେକପୋଷ୍ଟରେ ଗାଡ଼ିକୁ ଅଟକାଇବାରୁ ଗାଡ଼ି ଚାଳକ ବ୍ୟାରିକେଡ୍ ଭାଙ୍ଗି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଏପରିକି ଏମ୍ଭି 79, କାଲିମେଳା ଓ ପଡ଼ିଆ ଥାନା ପୋଲିସକୁ ମଧ୍ୟ ଗାଡ଼ି ଅଟକାଇବାକୁ ଅସମର୍ଥ ହୋଇଥିଲେ। ତାପରେ ଗାଡ଼ିଟି ଛତିଶଗଡ଼ ସୀମାନ୍ତ ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ ଭାଙ୍ଗି ଦୋରଣାପାଲି, ରୋଗୁଡ଼ା, ଇଞ୍ଜାରମ ପୋଲିସକୁ ଚକମା ଦେଇ ଶେଷରେ କୋଟା ନିକଟରେ ସିଆର୍ପିଏଫ୍ ବାହିନୀଙ୍କ ଗୁଳିରେ ଶିକାର ହୋଇଥିଲା। ଆହତ ଗାଡ଼ି ଚାଳକର ପିଠିରେ ଗୁଳି ବାଜିଥିବାରୁ ତାକୁ ଗିରଫ କରି ଜଗଦଲପୁର ପଠାଯାଇଛି। ହେଲେ କାହିଁକି ଚାଳକ ଜଣକ ଏଭଳି ଭାବରେ ଗାଡ଼ି ଚଳାଉଥିଲେ, ତାହା ଏବେ ସୁରକ୍ଷାକର୍ମୀଙ୍କୁ ଚିନ୍ତାରେ ପକାଇଛି। ସୁରକ୍ଷା ବିଭାଗ ଓ ସ୍ଥାନୀୟ ପୋଲିସ ତରଫରୁ ଏ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ। Thanks for watching. Please like and subscribe our channel.